ମା କାଳୀଙ୍କ ଜିଭ ସବୁବେଳେ କାହିଁକି ବାହାରେ ଥାଏ ଆଉ କାହିଁକି ସେ ଶିବଙ୍କ ଉପରେ ପାଦ ରଖିଦେଇଥିଲେ? ଯେତେବେଳେ ରକ୍ତବୀଜ ଅସୁର ଆଉ ତାର ସେନା ସାରା ସଂସାରକୁ ଧ୍ୱଂସ କରିବାରେ ଲାଗିଥିଲେ, ସେତେବେଳେ ମା ଦୁର୍ଗାଙ୍କ ପାଇଁ ତାଙ୍କୁ ହରେଇବା ଅସମ୍ଭବ ଲାଗୁଥିଲା। ମା ଦୁର୍ଗା ସେତେବେଳେ ଏତେ କ୍ରୋଧିତ ହେଲେ କି ତାଙ୍କ କପାଳରୁ ଶୁଦ୍ଧ କ୍ରୋଧରୁ ଜନ୍ମ ନେଲେ ମା କାଳୀ। ଉଡୁଥିବା କେଶ, ବେକରେ ଖପୁରୀର ମାଳା ଏବଂ ବାହାରକୁ ବାହାରିଥାଏ ଲମ୍ବା ଜିଭ। ମା କାଳୀଙ୍କର ସେ ରୂପ, ଯଦି କିଏ ତାଙ୍କ ସାମ୍ନାକୁ ଯିବ ତାହେଲେ ଜଳି ପୋଡ଼ି ପାଉଁଶ ହେଇଯିବ। ରକ୍ତବୀଜର ଶରୀରରୁ ପଡୁଥିବା ରକ୍ତବିନ୍ଦୁରୁ ଆଉ ଗୋଟିଏ ରକ୍ତବୀଜ ତିଆରି ହେଉଥିଲା। ସେଥିପାଇଁ ମା କାଳୀ ତାଙ୍କର ଲମ୍ବା ଜିଭରେ ପ୍ରତ୍ୟେକ ରକ୍ତବିନ୍ଦୁକୁ ମାଟି ଉପରେ ପଡ଼ିଲା ପୂର୍ବରୁ ହିଁ ପାନ କରିଦେଉଥିଲେ। ଶେଷରେ ରକ୍ତବୀଜ ମଲା ଏବଂ ଯୁଦ୍ଧ ମଧ୍ୟ ଶେଷ ହେଇଗଲା। କିନ୍ତୁ ମା କାଳୀଙ୍କର କ୍ରୋଧ ବିଲକୁଲ ବି କମ୍ ହେଲା ନାହିଁ। ତାଙ୍କ ସାମ୍ନାରେ ଯାହା କିଛି ବି ଆସିଲା, ସେ ସବୁ କିଛିକୁ ଧ୍ୱଂସ କରିବାକୁ ଲାଗିଲେ। ପୃଥିବୀ କମ୍ପିବାକୁ ଲାଗିଲା ଏବଂ ଦେବତାମାନେ ଡରିଗଲେ। ଶେଷରେ ଭଗବାନ ଶିବ ମା କାଳୀଙ୍କର ରାଗ ଶାନ୍ତ କରିବା ପାଇଁ ତାଙ୍କ ରାସ୍ତାରେ ସିଧା ଯାଇ ଶୋଇପଡ଼ିଲେ। ରାଗରେ ଦେଖି ନ ପାରି ମା କାଳୀ ତାଙ୍କ ଉପରେ ପାଦ ରଖିଦେଲେ। ଯେତେବେଳେ ତାଙ୍କର ପାଦ ପ୍ରଭୁ ଶିବଙ୍କୁ ସ୍ପର୍ଶ କଲା, ସେ ନିଜର ଭୁଲ ବୁଝିପାରିଲେ ଏବଂ ଆଶ୍ଚର୍ଯ୍ୟରେ ତାଙ୍କ ଆଖି ଦୁଇଟା ବଡ଼ ହେଇଗଲା ଏବଂ ଜିଭ ବାହାରକୁ ବାହାରିଗଲା। ସେଥିପାଇଁ ତ ଆମେ ସବୁବେଳେ ମା କାଳୀଙ୍କୁ ଲମ୍ବା ଜିଭ ଏବଂ ଶିବଙ୍କ ଉପରେ ଛିଡ଼ା ହୋଇଥିବାର ଦେଖୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ସେୟାର କରିବାକୁ ଭୁଲିବେନି। ହାପି କାଳୀ ପୂଜା।